ନମସ୍କାର ଜୟ ଜଗନ୍ନାଥ ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ନିଜସ୍ୱ ଅଫିସ୍ ଗୃହ ନ ଥାଇ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବାରିପଦା ଶାଖା କାର୍ଯ୍ୟାଳୟ ବତିଶ ବର୍ଷ ହେଲା ଭଡ଼ା ଘରେ ଚାଲିଛି ଭଙ୍ଗା ଦଦରା ଘରେ ଅଫିସ୍ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେଉନଥିବାରୁ ଅନେକ ନଥିପତ୍ର ନଷ୍ଟ ହେବାକୁ ବସିଛି ଅକ୍ଟୋବର କୋଡ଼ିଏରେ ତତ୍କାଳୀନ ଉଚ୍ଚଶିକ୍ଷା ତଥା ପର୍ଯ୍ୟଟନ ସଂସ୍କୃତି ବିଭାଗ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ନୂତନ ଭବନର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ମାତ୍ର ଭିତ୍ତିପ୍ରସ୍ତର ଲେଖଦଖାଣିଆ କରାଯାଇ ବାହାବା ନେବାର ତେର ବର୍ଷ ପରେ ମଧ୍ୟ ମୁଠାଏ ମାଟି ନ ପଡ଼ିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ହୋଇଛି ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ବିଜେଡ଼ି ନେତା ସୁଦାମ ମାରାଣୀ ଗଣଶିକ୍ଷା ମନ୍ତ୍ରୀ ଥିବାବେଳେ ଏହାର କାର୍ଯ୍ୟାରମ୍ଭ କରିବାକୁ ଭଞ୍ଜ ସେନା ପରିଷ୍ଠାତା କଳିଙ୍ଗ କେଶରୀ ଜେନା ଦାବି କରିଛନ୍ତି ସରକାରଙ୍କ ପକ୍ଷରୁ ଚାରିଗୋଟି ସ୍ଥାନୀୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଖୋଲାଯାଇଥିଲା ତଦନୁଯାୟୀ ଉଣେଇଶହ ଏକାନବେ ମସିହାରେ ପ୍ରତିଷ୍ଠା କରାଯାଇଥିଲା ଉତ୍ତର ଓଡ଼ିଶା ଶିକ୍ଷା ପରିଷଦ ଶାଖା କାର୍ଯ୍ୟାଳୟ ବାଲେଶ୍ୱର ଭଦ୍ରକ ମୟୂରଭଞ୍ଜ କେନ୍ଦୁଝର ଜିଲ୍ଲାକୁ ଥିବା କଲେଜ ଗୁଡ଼ିକରେ ପରିଚାଳନା ନିମନ୍ତେ ଉକ୍ତ କାର୍ଯ୍ୟାଳୟଟି ପ୍ରାରମ୍ଭରୁ ଭଡ଼ା ଘରେ ଚାଲିଆସିଛି ପ୍ରଥମେ ବାରିପଦା ସହରରେ ମଧୁବନଠାରେ କିଛି ବର୍ଷ ଧରି ଚାଲିବା ପରେ ବାଗଡ଼ା ରୋଡ଼କୁ ସ୍ଥାନାନ୍ତରିତ କରାଯାଇଥିଲା ବାଗଡ଼ା ରୋଡ଼ରେ ଦୀର୍ଘ ଦିନ ଧରି ଚାଲିବା ପରେ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ ଏକ ସରକାରୀ କ୍ୱାର୍ଟର୍ସକୁ ସ୍ଥାନାନ୍ତରିତ କରାଯାଇଥିଲା ତେବେ ଏହି କ୍ୱାର୍ଟର୍ସର ବାବଦରେ ବର୍ଷକୁ ଭଡ଼ା ଛଅ ହଜାର ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଅଦ୍ୟାବଧି ସ୍ଥାୟୀ ଗୃହଟି ନିର୍ମାଣ କରାଯାଇପାରିନାହିଁ ଉଣେଇଶହ ଅଠାନବେ ମସିହାରେ ସରକାରଙ୍କ ପକ୍ଷରୁ ଏହାର ସ୍ଥାୟୀ କାର୍ଯ୍ୟାଳୟ ନିମନ୍ତେ ବାରିପଦା ଦାରଗାଢାଇଠାରେ ପଚାଶ ଡେସିମିଲ୍ ଜମି ଅଧିଗ୍ରହଣ ସରିଛି ଏହି ଜମି ଅଧିଗ୍ରହଣ ପରେ ଖଜଣା ବାବଦରେ ଛଅ ହଜାର ଏକଶହ ପଚିଶ ଟଙ୍କା ପ୍ରଦାନ କରାଯାଇଛି ତେବେ ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ସରକାରଙ୍କ ପକ୍ଷରୁ ତରବରିଆ ଭାବେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଜିଲ୍ଲାର ତତ୍କାଳୀନ ଏସ୍ ପି ଲକ୍ଷ୍ମଣ ଟୁଡୁ ଯୁବ ଓ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କ ଉପସ୍ଥିତିରେ ଏହାର ଫଳକ ଉନ୍ମୋଚନ କରାଯାଇଥିଲା ମାତ୍ର ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ଏହି ସ୍ଥାନରେ ଗାତଟିଏ ଖୋଳାଯାଇ ନ ଥିବାରୁ ପରିସ ପରିଷଦ କାର୍ଯ୍ୟାଳୟ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି ଭିତ୍ତିପ୍ରସ୍ତର ଫଳକଟିଏ ଲତାବୁଦା ଉହାଡ଼ରେ ବସିଥିବା ବେଳେ ସ୍ଥାନଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ଗୃହ ନିର୍ମାଣ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଦୀର୍ଘ ବତିଶ ବର୍ଷ ଧରି କାର୍ଯ୍ୟାଳୟଟି ଭଡ଼ା ଘରେ ଚାଲି ଆସୁଛି ଖବର ନମ୍ବର ଟୁ ମୟୂରଭଞ୍ଜ ଜିଲ୍ଲା ମରୁଡ଼ା ଥାନା ଅନ୍ତର୍ଗତ ଚିକଟାମାଟିଆ ଗ୍ରାମର ପରିତ୍ୟକ୍ତ ବୁଦା ଭିତରୁ ପୁଲିସ୍ ଦୈନିକ ବ୍ୟକ୍ତିଙ୍କର ଗଳିତ ଶବ ଉଦ୍ଧାର କରିଥିବାର ଜଣାପଡ଼ିଛି ଖବରରୁ ପ୍ରକାଶ କି ଚିକ୍ଟାମାଟିଆ ପଞ୍ଚାୟତ ଅଧୀନଟା ଗ୍ରାମର ସାଧୁରାମ ବାସ୍କେଙ୍କ ପୁଅ ଠାକୁରା ବାସ୍କେ ଚାଳିଶ ବର୍ଷ ଗତ ଆଠ ତାରିଖ ଦିନ ନିଜ ସ୍ତ୍ରୀଙ୍କ ସହିତ ପାଟିତୁଣ୍ଡ କରିବା ପରେ ଘରୁ କବାଡ଼େ ଚାଲିଯାଇଥିଲେ ଘର ଲୋକ ଚାରିଆଡ଼େ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ସନ୍ଧାନ ପାଇନଥିଲେ ସୂଚନା ଅନୁଯାୟୀ ଠାକୁରା ବାସ୍କେ ଚିକ୍ଟାମାଟିଆ ପଞ୍ଚାୟତ କାର୍ଯ୍ୟାଳୟରେ ପିଅନ୍ ଭାବେ କାର୍ଯ୍ୟ କରୁଥିଲେ ସେ ଅଧିକାଂଶ ସମୟରେ ନିଶାଶକ୍ତ ଅବସ୍ଥାରେ ରହୁଥିଲେ ତେବେ ସ୍ଥାନୀୟ ଲୋକେ ନିଜ ବଳଦ ଖୋଜିବାକୁ ଯାଇଥିବା ବେଳେ ପରିତ୍ୟକ୍ତ ଲଟା ଉଦା ଭିତରୁ ଜଣଙ୍କର ଶବ ପଡ଼ିଥିବାର ଦେଖି ଗ୍ରାମରେ ଆସି ଖବର ଦେଇଥିଲେ ପରେ ଏ ନେଇ ସ୍ଥାନୀୟ ଲୋକମାନେ ମରଡ଼ା ପୁଲିସ୍କୁ ଖବର ଦେଇଥିଲେ ଖବର ପାଇ ମରଡ଼ା ଥାନା ଅଧିକାରୀ ପଦ୍ମରଞ୍ଜନ ପାଣିଗ୍ରାହୀ ସଦଳ ବେଳେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ଜାଣିବାକୁ ପାଇଲେ ଯେ ଉକ୍ତ ଶବଟି ଠାକୁରା ବାସ୍କେଙ୍କର ତେବେ ପରିତ୍ୟକ୍ତ ଲଟା ଉଦା ଭିତରୁ ପାଞ୍ଚ ଦିନ ହେବ ଶବଟି ପଡ଼ିଯାଇଥିବାରୁ ଶବର ଗୋଡ଼କୁ କୁକୁରମାନେ କାମୁଡ଼ି ଖାଇଯାଇଥିବା ଅନୁମାନ କରାଯାଉଛି ପୁଲିସ୍ ତଦନ୍ତ ପରେ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ ଏଣ୍ଡ ହସ୍ପିଟାଲକୁ ପଠାଯାଇଥିବା ସହ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯାଇଛି ଏ ନେଇ ମରଡ଼ା ଥାନାରେ କେସ୍ ନମ୍ବର ସତର ବାଇ ତେଇଶରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବାର ସୂଚନା ଦେଇଛନ୍ତି ଶ୍ରୀ ପାଣିଗ୍ରାହୀ ତେବେ ପୋଲିସ ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଠାକୁରାଙ୍କର ପ୍ରକୃତ ମୃତ୍ୟୁର କାରଣ ଲୋକଲୋଚନକୁ ଆସିବ ବୋଲି ଜଣାଯାଇଛି ଖବର ନମ୍ବର ଥ୍ରୀ ମୟୂରଭଞ୍ଜ ଜିଲ୍ଲା ମରଡ଼ା ନିର୍ବାଚନ ମଣ୍ଡଳୀ ନିଚୁଆପଦାର ସୋରତାଳ ମହୋତ୍ସବ ଆଡ଼ମ୍ବର ଓ ଉତ୍ସାହ ସହକାରେ ଶନିବାର ରାତିରେ ଉଦ୍ଘାଟିତ ହୋଇଯାଇଛି ଦଶ ଏଗାର ଓ ବାର ତାରିଖ ତିନି ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଉକ୍ତ ମହୋତ୍ସବରେ ଜିଲ୍ଲା ଓ ଦେଶର ବିଭିନ୍ନ ଅଞ୍ଚଳରୁ ପାରମ୍ପରିକ ଛଉ ଦଳ ଆସି ଏହି ମହୋତ୍ସବକୁ କଳାକୁ ପ୍ରଦର୍ଶନ କରିବେ ନିଚୁଆପଦା ଉତ୍ତର ସାହି ଛଉନୃତ୍ୟ ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ଉକ୍ତ ମହୋତ୍ସବର ରାଜ୍ୟ ସରକାରଙ୍କ ସଂସ୍କୃତି ଅବକାରୀ ବିଭାଗ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିବା ସହ ମରଡ଼ା ନିର୍ବାଚନ ମଣ୍ଡଳୀର ନିଚୁଆପଦା ଭଳି ଏକ ଗ୍ରାମାଞ୍ଚଳରେ ନିଚୁଆପଦା ଉତ୍ତରସାହି ଛଉନୃତ୍ୱ ପ୍ରତିଷ୍ଠାନ ଦ୍ୱାରା ଏଭଳି ଏକ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ପରିକଳ୍ପନା ଓ ପରିକଳ୍ପନା ପରେ ସଫଳ କରିବା ଏବଂ ଦୀର୍ଘ ବର୍ଷ ଧରି ଏପରି ଜାତୀୟ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିବା ନିହାତି ପ୍ରଶଂସନୀୟ ବୋଲି ପ୍ରକାଶ କରିଥିଲେ ଏହିପରି ଏହି ମାଟି ମୟୂରଭଞ୍ଜ ଛଉକୁ ବିଶ୍ୱ ପ୍ରସିଦ୍ଧ କରିବା ବେଳେ চৌকলা এখন কলাকাৰৰ উন্নতিপাই এই অনুষ্ঠানৰ কৰ্মকৰ্তা গ্ৰামবাসীকৰ প্ৰচেষ্টা নিহাতি প্ৰশংসনীয় বুলি প্ৰকাশ কৰিলে মুখ্য বক্তভাৱে মৰডা বিধায়ক ৰাজেশ্বৰ দাস যোগদে নিজ নিৰ্বাচন মণ্ডলী এভৰি এক অনুষ্ঠান দীৰ্ঘবৰ্শ ধৰি কলা কলাকাৰমানক উৎসাহিত কৰিব কলা বঞ্চাই ৰখাপৰাই অহৰহ উদ্যম জাৰি ৰখিবা এইভি ভব্য তথা জাতীয়স্তৰীয় মহোৎসৱক অত্যন্ত আড়্বৰসহকাৰকে আয়োজন কৰি ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା କଳାକାର ଏବଂ ଗ୍ରାମବାସୀଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ ସମ୍ମାନୀୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ହାସଦା ଅଣଚାଳିଶ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଝରଣା ମୁର୍ମୁ ଭାଲିଆ ସରପଞ୍ଚ ସୌଦାମିନୀ ସିଂହ ପଞ୍ଚାୟତ ସମିତି ସଭ୍ୟା ଝୁନାରାଣୀ ସେଠୀ ଅନୁଷ୍ଠାନର ଉପଦେଷ୍ଟା ଛଟଲାଲ ମହାନ୍ତ ସଭାପତି ଉମେଶ ଚନ୍ଦ୍ର ମହାନ୍ତ ସମ୍ପାଦକ ଚୈତନ୍ୟ ମହାନ୍ତ ପ୍ରମୁଖ ମଞ୍ଚାସୀନ ରହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରିଥିଲେ ଖବର ନମ୍ବର ଫୋର୍ ଶାମସୁଦର ଗାଁଠାରେ ଖଟରୁ ପଡ଼ି ଶିଶୁକନ୍ୟା ମୃତ ସକାଳ ସମୟରେ ଶାମସୁଦର ଗାଁଠାରେ ଜଣେ ଦେଢ଼ ବର୍ଷର ଶିଶୁକନ୍ୟା ଖଟରେ ଶୋଇଥିବା ବେଳେ ତଳକୁ ହଠାତ୍ ଖର୍ଚ୍ଚ ପଡ଼ିଥିଲା ଏହାପରେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ୍ ଥାନାରେ ସୂଚନା ଦେଇଥିବାର ଜଣାପଡ଼ିଛି ଖବର ନମ୍ବର ଫାଇଭ୍ ଗଡ଼ଦେଉଳିଆଠାରେ ପ୍ୟାଟ୍ରୋଲିଂ ବେଳେ ମଦ୍ୟପ ଗାଡ଼ି ଚାଳକକୁ ଗିରଫ କରିବା ସହ ମୋଟରସାଇକେଲକୁ ଜବତ କଲା ବୈସିଙ୍ଗା ପୋଲିସ ହସ୍ତଗତ ସୂଚନା ମୁତାବକ ସନ୍ଧ୍ୟା ସମୟରେ ବୈସିଙ୍ଗା ପୋଲିସ ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଗଡ଼ଦେଉଳିଆଠାରେ ମଦ ପିଇ ବାଇକ୍ ଚଳାଉଥିବା ଚାଳକକୁ ଅଟକାଇଥିଲେ ପ୍ରଚୁର ମଦ୍ୟପାନ କରି ଗାଡ଼ି ଚଳାଉଥିବା ଅଭିଯୋଗରେ ମାମଲା ରୁଜୁ କରି ମୋଟରସାଇକେଲ ଓଡ଼ି ଜିରୋ ୱାନ୍ ଏ ଏଇଟ୍ ନାଇନ୍ ଡବଲ୍ ୱାନ୍କୁ ଜବତ କରିବା ସହିତ ମଦୁଆ ବାଇକ୍ ଚାଳକ ବାଲେଶ୍ୱର ଜିଲ୍ଲା ପଇଦମ୍ପୁର ଗ୍ରାମର କାହ୍ନୁଚରଣ ଦାସଙ୍କର ପୁଅ ମନୋଜ କୁମାର ଦାସଙ୍କୁ ଗିରଫ କରି ଡାକ୍ତରୀ ପରୀକ୍ଷା ପରେ ଅଟକ ରଖିଥିଲେ ଥାନାରେ ଖବର ନମ୍ବର ସିକ୍ସ ବାଙ୍ଗ୍ରୀପଛେ ପୁରୀ ଟ୍ରେନ୍କୁ ପୁନଃ ପ୍ରଚଳନ କରିବା ପାଇଁ ବାରିପଦାଠାରେ ବିଜେଡ଼ିର ପ୍ରବକ୍ତା ରେଳବାଇ ଅଧିକାରୀଙ୍କୁ ଦେଲେ ଦାବିପତ୍ର ମୟୂରଭଞ୍ଜ ଜିଲ୍ଲାର ବାଙ୍ଗ୍ରୀପସୀଠାରୁ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରିତ ଟ୍ରେନ୍ ବାହାନଘାଟରେ ରେଳ ଦୁର୍ଘଟଣା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ ହୋଇଯାଇଛି ଲୋକମାନେ ଯାହା ସହ କରିବା ପାଇଁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆଉକୁ ରଜପର୍ବ ଥିବାରୁ ଏବଂ ବସ୍ ଭଡ଼ା ଅହେତୁକ ବୃଦ୍ଧି ପାଇଥିବାରୁ ଲୋକମାନେ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି ଏହାକୁ ଆଖି ଆଗ୍ରହ ରଖି ବିଜୁ ଜନତା ଦଳର ପ୍ରବକ୍ତା ପେୟବ୍ରତ ମାଝୀ ବାରିପଦାଠାରେ ରେଳବାଇ ବିଭାଗର ଡିଆର୍ଏମ୍କୁ ଏହି ଟ୍ରେନ୍କୁ ପୁନଃ ପ୍ରଚଳନ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଖବର ନମ୍ବର ସେଭେନ୍ ଜୁନ୍ ଷୋହଳରୁ ଅକ୍ଟୋବର ଏକତିରିଶ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଶିମିଲପାଳ ଅଭୟାରଣ୍ୟ ଏ ନେଇ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି প্ৰতীব বৰ্ষা ঋতুপাই জুন ষোল্ল অক্টোবৰ একত্ৰিছ তাৰিখ পৰ্যন্ত পৰ্যটক মানে বন্দাৰণত বৰ্ষা ঋতুৰে অভয়াৰণ্যৰ ৰাস্তা ঘাট ধৰি যায় বিপদসংকু অৱস্থাৰে ৰ তে পৰ্যটক মানৰ সুৰক্ষা দৃষ্টি এই সামূহিক বন্দে এই চাৰে চাৰি মাছ মধ্য বিভিন্ন ভিত্তিভূমিৰ বাশ্যায় পুনৰ নৱেম্বৰ মাছ এক তাৰিখৰ শিমিপা প্ৰৱেশ নিমন্তে পৰ্যটক মানুহ অনুমতি দিয়া যায় এনেই সূচনা দিম শিমিলপা ক্ষেত্ৰ নিৰ্দেশক প্ৰকাশ চন্দ্ৰ গগনোনী ଖବର ନମ୍ବର ଏଇଟ୍ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଲୁହାଖଣି ଶ୍ରମିକମାନଙ୍କର ବିକ୍ଷୋଭ ସକାଳ ଏଗାରଟା ସମୟରେ ବିଜୁ ପଟ୍ଟନାୟକ ଛକ ନିକଟରେ ଶତାଧିକ ଲୁହାଖଳି ଶ୍ରମିକମାନେ ଏକତ୍ରିତ ହୋଇଥିଲେ ଏବଂ ଶୋଭାଯାତ୍ରା ପ୍ରଦର୍ଶନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏହାପରେ ନିଯୁକ୍ତି ଏବଂ ବକେୟା ଦରମା ଏବଂ ଅନ୍ୟ ଦାବିଗୁଡ଼ିକ ନେଇ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଖବର ନମ୍ବର ନାଇନ୍ ବୈସିଙ୍ଗା ଥାନା ଅଧୀନ ଆଗ୍ରିଆ ପଞ୍ଚାୟତର କଠବାଡ଼ି ଉପକଣ୍ଠ ପାଟପୁର ଗ୍ରାମର ସୋମବାର ଚଢ଼ାଉ କରି ଚରାଦେଶୀ ମଦ ଜବତ କରିବା ସହିତ ଏହି ବେଆଇନ କାରବାରରେ ସମ୍ପୃକ୍ତ ଜଣେ ମହିଳାଙ୍କୁ ଗିରଫ କରିଛି ଅବକାରୀ ବିଭାଗ ଗିରଫ ମହିଳା ଜଣକ ହେଉଛନ୍ତି ପାଟପୁର ଗ୍ରାମର ମଧୁ ମାରାଣୀଙ୍କ ସ୍ତ୍ରୀ ମାୟା ମାରାଣ୍ଡି ହସ୍ତଗତ ସୂଚନା ମୁତାବକ ମାୟା ଚରାଦେଶୀ ମଦ କାରବାର କରୁଥିବାର ଖବର ପାଇ ତାଙ୍କଠାରୁ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ସମୟରେ ମାୟା ନିକଟରୁ ଚରାଦେଶୀ ମଦ ଜବତ କରିବା ସହିତ ଏକ ମାମଲା ରୁଜୁ କରି ମାଆକୁ ଗିରଫ କରିଥିବାର ଜଣାଯାଇଛି ଖବର ନମ୍ବର ଟେନ୍ ଅଠର ନମ୍ବର ଜାତୀୟ ରାଜପଥ ପୁରୁଣା ପାଣି ଡାଇଭର୍ସନ୍ ଠାରେ ରାତିରେ ଦୁର୍ଘଟଣା ଘଟି ଜଣେ ବ୍ୟାଙ୍କ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି ଗୁରୁତର ବ୍ୟାଙ୍କ କର୍ମଚାରୀ ଜଣକ ହେଉଛନ୍ତି ଦହିକଠି ଗ୍ରାମର ଦେବାଶିଷ ମିଶ୍ର ହସ୍ତଗତ ସୂଚନା ମୁତାବକ ଦେବାଶିଷ ବାରିପଦାରୁ ବ୍ୟାଙ୍କ କାମ ସାରି ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ କଚାଡ଼ି ହୋଇପଡ଼ିଥିଲେ ଗୁରୁତର ଅବସ୍ଥାରେ ଦେବାଶିଷଙ୍କୁ ସ୍ଥାନୀୟ ଲୋକେ ପ୍ରଥମେ ବେତନରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଦେବାଶିଷଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା ଖବର ନମ୍ବର ଇଲେଭେନ୍ ମରଡ଼ାଠାରେ ବିଚରଣ କରୁଛି ଗଡ଼ଛଡ଼ା ବଣୁଆ ଦନ୍ତାହାତୀ ଗଡ଼ଛଡ଼ା ବଣୁଆ ଦନ୍ତାହାତୀଟି ଦୀର୍ଘ ଦିନ ମୁଖ୍ୟ ଦଳରୁ ଅଲଗା ହୋଇ ଏକୁଟିଆ ବିଚରଣ କରୁଥିବା ବେଳେ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି କରିବାରେ ଲାଗିଛି ଅପରାହ୍ନରେ ବିଶାଳ ଦନ୍ତାହାତୀଟି ମରଡ଼ାଠାରେ ହଠାତ୍ ରାସ୍ତା ଉପରକୁ ଉଠି ଆସି ବିଚରଣ କରିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ଏପଟେ ଖାଦ୍ୟ ଅନୁସରଣରେ ହାତୀଟି ହଠାତ୍ ଜନବସତି ମୁହାଁ ହେଉଥିବାରୁ ଦେଖିବାକୁ ମିଳିଛି ଯାହାଫଳରେ ଗ୍ରାମବାସୀମାନେ ଚିନ୍ତା ପ୍ରକଟ କରିଛନ୍ତି ସେପଟେ ହାତୀର ସୁରକ୍ଷା ପାଇଁ ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ୍ ସରବରାହକୁ ବନ୍ଦ କରାଯାଇଛି ହାତୀର ଗତିବିଧି ଉପରେ ଅନୁଧ୍ୟାନ କରିବା ପାଇଁ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଛି ଖବର ନମ୍ବର ଟୁଏଲଭ ବଡ଼ାଗଡ଼ା ହିରୋସମୃମ ନିକଟରେ ଅଟୋ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଜଣେ ଗୁରୁତର ବିଳମ୍ବିତ ରାତିରେ ବହଡ଼ାଗଡ଼ା ଥାନା ଅନ୍ତର୍ଗତ ବହଡ଼ାଗଡ଼ା ହିରୋ ସୋରୁମ୍ ନିକଟରେ ବାଇକ୍ ଓ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବାର ସୂଚନା ମିଳିଛି ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ମୁତାବକ ଏକ ଅଟୋ ବହଡ଼ାଗଡ଼ା ପଟୁ ଆସି ଝାରପୋଖରିଆ ଅଭିମୁଖେ ଯାଉଥିବା ବେଳେ ଏକ ବାଇକ୍ ଦ୍ରୁତଗତିରେ ଆସି ମୁହାଁମୁହିଁ ଧକ୍କା ହୋଇଥିଲା ଫଳରେ ବାଇକ୍ ଆରୋହୀ ଜଣକ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକ ପହଞ୍ଚି ଗୁରୁତର ଆହୁରିଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଯାଇଥିବାର ସୂଚନା ମିଳିଛି ଖବର ନମ୍ବର ଥାର୍ଟିନ୍ ସାଲବଣୀ ଗ୍ରାମରେ ଖୁଡ଼ିକୁ ଡାହାଣୀ ସନ୍ଦେହର ମାଡ଼ ଦେଇ ପୁତୁରା ଗିରଫ ଖୁଡ଼ିକୁ ଡାହାଣୀ ସନ୍ଦେହ କରି ମାରପିଟ୍ କରିବା ଅଭିଯୋଗରେ ଗିରଫ କରିଛି ପୋଲିସ ଖୁଣ୍ଟା ଥାନା ଅନ୍ତର୍ଗତ ସାଲବଣୀ ଗ୍ରାମରେ ଚାଳିଶ ବର୍ଷିଆ ବାଡ଼େନ ମାରାଣ୍ଡି ଚାଳିଚଳନରେ ସନ୍ଦେହ କରିବା ସହ ପୂର୍ବ ଶତ୍ରୁତାକୁ ନେଇ ଗରାଚାନ୍ଦଙ୍କ ସହ ଗଣ୍ଡଗୋଳ ହୋଇଥିଲା ଏଥିରେ ଉତ୍କ୍ଷିପ୍ତ ହୋଇ ପୁତୁରା ଗରାଚାନ୍ଦ ତାଙ୍କ ଖୁଡ଼ିଙ୍କୁ ଡାହାଣୀ କହି ମାରିପିଟ କରିବା ନେଇ ବାଡ଼େନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତେବେ ଏନେଇ ଖୁଣ୍ଟା ପୋଲିସ ତଦନ୍ତ ସହ ଶହେ ଅଣସତୁରି ବାଇ ତେଇଶରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ପୁତୁରା ଗରାଚାନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି ଖବର ନମ୍ବର ଫର୍ଟିନ୍ ପୁନାସିଆ କେନାଲ ନିକଟରେ ବାଇକ୍ ରୂପାଡ଼ି ଯୁବକ ଆହତ ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲା ସାରସ୍କଣା ବ୍ଲକ ଅନ୍ତର୍ଗତ ପୁନାସିଆ କେନାଲ ନିକଟରେ ବାଇକ୍ ରୂପାଡ଼ି ଯୁବକ ଆହତ ହୋଇଥିବାର ସୂଚନା ମିଳିଛି ସୂଚନା ମୁତାବକ ସୁଳିଆସଳ ପଟୁ ଏକ ବାଇକ୍ ଦ୍ରୁତଗତିରେ ଆସି ପୁନାସିଆ କେନାଲ ନିକଟରେ କୌଣସି କାରଣରୁ ଭାରସାମ୍ୟ ହରାଇ ସେଠାରେ ପଡ଼ିଯାଇଥିଲେ ପଡ଼ିଯାଇଥିବା ବେଳେ ତାଙ୍କର ମୁଣ୍ଡ ଏବଂ ଗୋଡ଼ରେ ଶକ୍ତ ଆହତ ଲାଗିଥିବାର ଜଣାଯାଇଛି ବାଇକ୍ ଆରୋହୀ ଜଣକ ମଦ୍ୟପାନ କରି ଏପ୍ଲାଙ୍ଗ ଘଟିଥିବାର ସୂଚନା ମିଳିଛି ଖବର ନମ୍ବର ଫିଫ୍ଟିନ୍ ମାଟିଆଡ଼ି ଗାଁରେ ପାରିବାରିକ ବିବାଦରେ ମାରପିଟ୍ ଜଣେ ମହିଳା ଗୁରୁତର ସୋମବାର ଅପରାହ୍ନ ସମୟରେ ପାରିବାରିକ ବିବାଦ ଫଳରେ ଦୁଇ ପରିବାର ମଧ୍ୟରେ ମାରପିଟ୍ ହୋଇଥିଲା ଏହି ଘଟଣାରେ ଧାରୁଆ ଅସ୍ତ୍ର ମାଡ଼ରେ ମହିଳା ଶିମ୍ବଟୁଡ଼ୁ ଗୁରୁତର ଆହତ ହୋଇଥିଲେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଉକ୍ତ ଘଟଣାକୁ ନେଇ ରାଗରମ୍ପୁର ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ୍ ଥାନାରେ ସୂଚନା ଦେଇଥିବା ଜଣାପଡ଼ିଛି ଖବର ନମ୍ବର ସିକ୍ସଟିନ୍ ସର୍ପାଘାତରେ ଶରତ ଅଞ୍ଚଳ ଜୈନିକ ସତେଇଶ ବର୍ଷୀୟ ଯୁବକ ମୃତ୍ୟୁ ଉଦଳା ମେଡ଼ିକାଲରେ ଶବ ହେଲା ବ୍ୟବଚ୍ଛେଦ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଶରତ ଅଞ୍ଚଳ ଜୈନିକ ସତର ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଛି ଉଦଳା ମେଡ଼ିକାଲରେ ଶବକୁ ଶବ ଗୃହରେ ବ୍ୟବଚ୍ଛେଦ କରାଯାଇଛି ସୂଚନା ମୁତାବକ କପ୍ତିପଦାର ଶରତ ଥାନା ଅଞ୍ଚଳର ଭାସ୍କର ବେହେରାଙ୍କର ସତେଇଶ ବର୍ଷୀୟ ପୁତ୍ର ଅଶ୍ୱିନୀ କୁମାର ବେହେରା ରବିବାର ରାତ୍ର ସମୟରେ ତାଙ୍କ ଘର ବାରଣ୍ଡାରେ ଶୋଇଥିଲେ ସେଠାରେ ତାଙ୍କୁ ଏକ ଅଜଣା ବିଷଧର ସପା କାମୁଡ଼ି ଦେଇଥିଲା ସୋମବାର ଦିନ ପ୍ରଥମେ ତାଙ୍କୁ ଶରଦ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସେଠାରେ ତାଙ୍କର ଆଶୁ ଚିକିତ୍ସା ପରେ ଉଦଳା ମେଡ଼ିକାଲକୁ ସ୍ଥାନାନ୍ତରିତ କରିସାରିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଯାଇଥିଲା ଉଦଳା ମେଡ଼ିକାଲରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ